ଏବେ ପ୍ରଥମରୁ କହୁଛି ଆପଣମାନଙ୍କୁ ମୋତେ ବୁଝିପାରିବେ। ଏ କାହାଣୀର ପ୍ରଥମରୁ ମୁଁ ଆପଣମାନଙ୍କୁ ମୋ କ୍ୟାରେକ୍ଟର କ'ଣ ହେଉନି, ଆପଣ ମୋ କ୍ୟାରେକ୍ଟରକୁ ପଛରେ ଜାଣିବେ। ଗୋଟେ ସୁନ୍ଦର ପୁଅ ଗୋଟେ ସୁନ୍ଦରୀ ଝିଅଠାରୁ ଆରମ୍ଭ କରୁଛି କାହାଣୀ ରମେଶ ଆଉ ଆଲିସା। ଆଲିସା ଆଉ ରମେଶ ଗୋଟେ କିଛି ପଢ଼ୁଥିଲା ପିଲା, ପ୍ରକୃତରେ ସେମାନେ ଥିଲେ ଗୋଟେ ଗାଁ। ହଁ, ଆଲିସାଟା ତା ମାମୁଁ ଘର 10th କ୍ଲାସ୍ରେ ଆସିଥିଲା, ତ ନିଜ ଗାଁକୁ ସେଠି ଆସି ତାଙ୍କର ରମେଶ ଦେଖିଥିଲେ। ପ୍ରଥମେ ଗଣେଶ ପୂଜା ଅବଶେଷରେ ସେ ପୁଣି କେମିତି ପ୍ରଥମ ଦେଖା ଯେ ରମେଶ ଉଦୟ ଚାହା ଯାଇଥିଲା ଏବଂ ସେ ନିଜ ଏତେ ସୁନ୍ଦର ଝିଅଟା ନିଜ ସ୍କୁଲ ଭିତରେ ଦେଖି ଗୋଟେ ପ୍ରକାର ମୋହିତ ହେଇଯାଇଥିଲା। ତା ପଛେ ପଛେ ରମେଶ ମଧ୍ୟ ଗଲା ସେ ମଣ୍ଡପ ଭିତରକୁ। ସୁନ୍ଦର ଝିଅଟି ଦେଖି ସେ ସମୟକୁ ପୁଣି ଭଗବାନଙ୍କୁ ସେ ଝିଅ ସେଟେଲ କରିଦେବା ପାଇଁ ମାଗିନେଲା ରମେଶ। ଆଖି ଖୋଲା ତ କାନ୍ଥ ଉପରେ ଗୋଟେ ବଡ଼ି ହାତଟିଏ ଉପରକୁ ହାତ ଗଡ଼େଇ ଯେମିତି ପୁଷ୍ପାଞ୍ଜଳିର ଫୁଲ ପାଇଁ ସମସ୍ତେ ମାଗୁଥିବା ପାଇଁ ସେ ବଡ଼ି ହାତଟି ଯେ କାହାର ଆଉ କ'ଣ ସେ ଝିଅ ବୋଲି ଭାବି ସେ ପଛକୁ ବନେଇଦେଲା ସେ ସୁଇଟ୍ ସ୍ମାଇଲ୍ ସହ ଆଲିସା ଫୁଲ ପାଇଁ କହୁଛି। ଟିକିଏ ମୁହୂର୍ତ୍ତ ପାଇଁ ରମେଶ ସ୍ଥିର ହେଇଗଲା ଆଉ ଭଗବାନଙ୍କୁ ଡାକୁଥାଏ, ବାସ୍ ଭଗବାନ ୟାକୁ ମୋତେ ଦେଇଦିଏ। ଏମିତିରେ ଫୁଲ ସମସ୍ତଙ୍କ ପାଇଁ ଯାଇଥିଲେ। ରମେଶ ହାତରେ ଫୁଲ ନଥିବା ଦେଖି ସୋହନ ତାକୁ ଫୁଲ ବଢ଼େଇଲା। ହାତରେ ଫୁଲ ଧରି ସମୟର ମନ୍ତ୍ର ପଢ଼ିଲେ। ତାପରେ ପୂଜା ମନ୍ତ୍ର ବୁଝିଲେ। ପଢ଼ା ସରିବା ପରେ ଖୋଲୁ ପଛରେ ସବୁ ଅଡ଼ଲି ହେଇଗଲା। ଜ୍ଞାନଙ୍କ ଉପରେ ଜଣେ କୁଦରତର ସହ ହେଇଗଲା। ତାପରେ ଅଲଗା ହେଇଗଲା ରମେଶ ଛାତ୍ରୀ କେମିତି କ'ଣ ଯୋଗ ହେଇଗଲା। ସେମ୍ ଫିଲିଙ୍ଗସ୍ ଥିଲା ଆଲିସା ଯାଆରେ। ମାନେ ଚାରି ଚିହ୍ନର କଥା ସେତିକି ସେଦିନ ରହିବ। ତାପରେ ରେଗୁଲାର କ୍ଲାସ୍ ଚାଲିଲା ଆଉ ରମେଶ ଆଖି ଖାଲି କ୍ଲାସ୍ ଭିତରେ ଦେଖା ଆଉ ଅନେକ ଥର ଦେଖି ମିଶିଯାଉ। ପ୍ରଥମ ଥର ପାଇଁ ମନରେ ଏମିତି ଅଲବୌଦଙ୍କ ଭଳି ଦୁଃଖ ସେୟାର କରିପାରୁନଥିଲେ। ପୁଣି ଏମିତି ସିଚୁଏସନ୍ ଆସିଲେ କି ଆଲିସା ରମେଶ କଥା ହେବାକୁ ଆସି କ୍ଲାସ୍ର ଫାର୍ଷ୍ଟ କ୍ଲାସ୍ର ଷ୍ଟୁଡେଣ୍ଟ ଥିଲା ରମେଶ ଆଉ ଟିଚରଙ୍କୁ ଆଡମିସନ୍ ତାକୁ ଗୋଟେ ମ୍ୟାଥ୍ ପୁଅ ପାଇଁ ଉଭୟ ପରିଚିତ ହେଲେ ଆଉ ସେମାନଙ୍କ ମନରେ ଚାହାଣୀ ଯେଉଁଠି ଅଟକି ଯାଉଥିଲା ତା ସହ କଥା ହେବାରେ ଯେଉଁ ମନଙ୍କର ଅସୁସ୍ଥ ମିଳେ ସେଇ କ୍ଲାସ୍ ତାଙ୍କୁ ବଞ୍ଚେଇବ। ପୁଣି ତାଙ୍କୁ ସେମାନଙ୍କ କଥା ଆମେ ସ୍କୁଲ ତା ପୂର୍ବରୁ ଛୁଟି ଏବଂ ଛୁଟି ଭିତରେ ଦୁନିଆ ରମେଶ ମନ ମାରି କୋଉ ହେଲା ଆଲିସା ପାଇଁ ଆଉ ମନରେ ଦୁଇଥିଲା ପରେ ସେମାନେ ଆସିଲେ। ଏମିତି ଲଭ୍ ଦିନକୁ ଦିନ ସେ ଦୁଇଙ୍କ ପାଖକୁ ଟାଣି ନେବେ ହେଲେ ଆଉ ପୂଜା ଝିଅରେ ଏକା ଭେଟ ହେବା ପରେ ସେମାନେ ପ୍ରଥମେ ତ ଇଚ୍ଛା ହୁଏ କଣ୍ଢେଇ ଧରିବାକୁ ଆଉ କାନ୍ଧରେ ହାତ ପକାନ୍ତି ଆଉ ପରେ ଆସ୍ତେ ଆସ୍ତେ ପୁରା ଶାନ୍ତ ଫାର୍ଟ ହଉ ଆଉ ତାପରେ କେତେବେଳେ ପଛକୁ ପଛରୁ ଏମିତି ଆହା ହୁଏ ଝିଅର ହାତ ମାରିବେ ଆଉ ଲୋକମାନେ ଠିକ୍ ସେଇଆ କରନ୍ତି, ସେ ହାତ ମାରି ଦିଅନ୍ତି। ଝିଅଟା ଅବଭିୟସଲି ନର୍ଭସ୍ ହୋଇଯାଏ पर से जगह देखो से दौड़ा एमती भी झीर भी से बेड़ बेड़ सब ठीक से बढ़िया जाए घर पुओ को आलिसा और रमेश ये सब बाड़ी चल हाथ धरा धरी मध्य पर से एमती काम क्षेत्र सेक्स करने को भी इच्छा हुए। सेक्स तो टाइम दरकार और जगह भी दरकार जोटा पाखे मन ना एमती +2 लाइफ पूरा सरी आलिसा भवानी दियारे दिन को दिन राति बढ़ जाए जेपर्यंत फर्स्ट सेक्स न तो सेमती हुए। गोटे दिन रात फोन रे गप आलिसा तो बियारे बड़ी मारी बहुत जोर से सेक्सी हो जाता आ गोटे सप्ताह बांड जी तार बियार ज्वाला को बांटी पार सेमती किसी खोजुला बाहर अंधार भितर दुई तृतीय साथी रमेश घर दंगा पटे भारी गुली करदे आलिसा बाहर किसी समय भितर सी प्राय पाखपाखी पहुँचीगला और आगे रमेश अपेक्षा कर बारीपटे गला बसी पड़े और आलिसा मन में एत प्रेम देखी पाई संगे संगे रमेश किस कला गरम देहर आसिले रमेश को कुंडी दे जब अवस्था दुनिया पल्ला गड़ा तल गड़ागड़ी हेले ऊपर से कोट लुटाऊ थाए देहर यौन जंत्रणा
ये ଭିତରେ ଆଲିସର ଦୁଧକୁ ଧରି କଷା କଷି ରଗଡ଼ି ପକାଇ ଚାଲିଥିଲେ ରମେଶ। ଆଉ ଜୋନ୍ ବିପାସୀ ଝିଅରେ ତାର ସବୁ ଆମ୍ବକୁ ଛୁଇଁବାକୁ ଦୁଃଖୀ ଉଠିଥିଲା ରମେଶକୁ। ରମେଶ ୟା ଭିତରେ ଆଲିସର ଟପ ଉପରକୁ ହାତ ବୃତ୍ତି କରି ତାର ଧୁବ ହାତ ଚକଟା ଚକଟ କରି ଦେହ ମଜା ନେଲା। ପୁଣି ପେଟ ଭିତରେ ହାତ ପୁରେଇ ପେଟର ନରମତାକୁ ଅନୁଭବ କଲା। ତାପରେ ଟପକୁ ଟିକି ଦେଲା ଆଉ ଦୁଧକୁ ଚୁଷିଲା। ଆଲିସା ତାର ଦୁଇ ହାତରେ ତେଲି ଟପ୍ ଦୁଧକୁ ଟିକି ଧରିଲା, ଯେମିତି ତାର ଦୁଧ ଚୁଷିବାରେ ରମେଶକୁ କିଛି ଅସୁବିଧା ହେବନି। ରମେଶ ଜୁନି ଚୁଷିବାକୁ ଲାଗିଲେ। କାହିଁ କନିଆ ଧର ନିପଲ ଖରି ମସ୍ତ ମଜା ଦେଉଥିଲା। ତାକୁ ପୁଣି କୁଆଁରୀ ଦେହରେ ଗରମ ଦୃଷ୍ଟି ତାକୁ ଅଭିଶାପ ବାହାରକୁ ସିକ୍ସ କରିବାକୁ ବହୁତ ଇଚ୍ଛା ବନେଇଥିଲା। ରାତିରେ ଅନ୍ଧାରକୁ ଭିତରେ ରମେଶ ଆଲିସାର ଟପକୁ କାନ୍ଦି ଧରି ତାର ଛାତିକୁ ପୁରା ଲଙ୍ଗଳା କରିଦେଲା। ଭିତରେ ବାହାରେ ବ୍ରା ନଥିଲା। କୁଆଁରୀ 16 ବୟସୀୟ ଦୁଧ ଜାଣିଥିବେ, କୁଣ୍ଡି ଦେଖି ଉଚ୍ଚ ଗମ୍ବୁଜ ଭଳି ବାହାରି। ଆଉ ସବୁଠୁ ସୁନ୍ଦର ଆଉ ମୂଲ୍ୟବାନ ଏମିତି ଦୁଧର କେବେ କାହାର ମନ ବୁଝେ। ଯିଏ ଯେଉଁ କାହାର ଜାଗାରେ ଲାଗିବ ସେ ଜାଗାରେ ମଧ୍ୟ ଥିବା କିଛି ଦରକାର ପଡ଼ିଥାଏ। ଏମିତି ଚାଲିବା ଭିତରେ ରମେଶର ମନ ତୃପ୍ତିରେ ଗରମ ବିପାସରେ ପହଞ୍ଚିବା ପାଇଁ ରେଡ଼ି ହେଇଗଲା। ଏହି ସମୟରେ ତାକୁ ଲାଗିଲା କି ରମେଶ ବାରି କବାଟରେ ଦେଇ କିଏ ଆସିଲା ଶବ୍ଦ ହେଲା। ସିଏ କ'ଣ କଲା? ରମେଶର ସବୁ ସେକ୍ସି ଟଚ୍ କହିବେ ଟପ୍ କରି ଗରମ ଆଉ ପାଣି କିଛି କିଛି ନିଗଡ଼ି ଆସିଥିଲା। ରମେଶ ଆଲିସାକୁ ମାଡ଼ି ବସିବା ଭିତରେ ତାଙ୍କ ଦୀର୍ଘ ମନ ଆଉ ଇଏ ପୁରାପୁରି ଲଗାଲଗି ହେଇ ବିହ ଉପରେ ମନ ମାଡ଼ି ହୋଇଯାଇଥିଲା। ଖାଲି ବିହ ମଣ୍ଡ ଭିତରେ ସେ ସବୁ ପ୍ୟାଣ୍ଟ ଗ୍ଲୋଭ୍ ଥିଲା। ଏ ଦୁଇ ପ୍ୟାଣ୍ଟ ମଝିରେ ହଟିଗଲା ପ୍ୟାଣ୍ଟ। ସେତେବେଳେ ମଧ୍ୟ ସେ ଆରମ୍ଭ କରିଦେଇଥାନ୍ତି। ଏତେ ଦଳାଦଳି ଚୁଷାଚୁଷିରେ ଖଣ୍ଡବିହାଟ କମଣ ଅବସ୍ଥାରେ ଯାଇଥିଲା। ଦୁହେଁ ବିଳମ୍ବର ସମୟକୁ ଉଣ୍ଡି ବସିଥିଲା। ଆଲିସା ଜଙ୍ଗ ଭିତରେ ତାର ବିୟରକୁ ସେ ଉପରେ ରମେଶ ପ୍ୟାଣ୍ଟରେ ତାର ମାଣ୍ଡ ଦୁହିଁଙ୍କର ଠିକ୍ ମୁହାଁମୁହିଁ। ଏହି ସମୟରେ ରମେଶ ବାରି କବାଟରେ ଠିଆ ଆସିଲା ପରି ଶବ୍ଦ ହେଲା। ଆଲିସା ପଛରେ ହେଜି ଯାଇଥିଲା। ଶବ୍ଦକୁ ରମେଶ ବାରି କଲା। ସେ ଆଲିସାକୁ ତ କାମ ତଳ ଉଠେଇକି ଆହୁରି ଦୂରକୁ ଚାଲି ଆସେ। ଆଲିସା ସେମିତି ପଙ୍ଗୁଳା ଛାତିରେ ଦୁଧକୁ ଦେଖେଇ ଗୋଟେ ଚୁପଚାପ ପାଦ ପକେଇ ରମେଶ ପଡ଼ିଲ ପଡ଼େ ଟେକିଆ କଲେ। ରମେଶର ବୋଉ ବାହାରକୁ ଉଠି ଆସିଲା। ସେଦିନ ନିଜ ଡ୍ରେସ୍ କାମୁଡ଼ି ହେଲେ ରମେଶକୁ ଡକରା ପଡ଼ି ପରେ ଘର ଭିତରେ ରମେଶ ବ୍ୟାଗ୍ ଦେଖନ୍ତି ଯେ ବୋଉ ତ ତେବେ ନିଶ୍ଚିତ ଖୋଜିଥିବେ। ନ ପାଇଲେ ବଡ଼ କଷ୍ଟ ହୋଇଥିବ ବୋଲି ସେଠୁ ତମେ ଡିସାଇଡ଼୍ କରି ଡ୍ରେସ୍ ପିନ୍ଧି ପଳେଇଲେ। ଏତିକି ବେଳେ ସିଆଡ଼ୁ ଆସିଲେ ଏବଂ ପଚାରିଲେ କୁଆ ଯାଇଥିଲୁ? ସେ କହିଲା ଟିକେ ଲାଟ୍ରିନ୍ ଯାଇଥିଲି। ଏବେ କାହାଣୀକୁ ଆଜି ମୁଁ ଏତିକିରେ ରଖୁଛି। ବହୁତ ଶୀଘ୍ର ଆସନ୍ତାକାଲି ଭାଉଜ.comରେ ମୁଁ କାହାଣୀକୁ ଆଗକୁ ନେବି ଆଉ ସେଇଠୁ ଜାଣିପାରିବି ଯେ ମୁଁ କିଏ ଆଉ କ'ଣ ହେଇଥିଲା ୟା ପରେ।